ଆଜି ଆମର 1978 ମସିହା ଏପ୍ରିଲ ମାସ 16 ତାରିଖରେ ଆମ ଗାଁକୁ ଏକ ଘୂର୍ଣ୍ଣିବାତ୍ୟା ହୋଇଥିଲା। ସେଇ ଘୂର୍ଣ୍ଣିବାତ୍ୟାରେ 178 ଜଣ ପ୍ରାଣ ହରାଇଥିଲେ। ଆଜି ସେଇ ଘୂର୍ଣ୍ଣିବାତ୍ୟାକୁ 48 ବର୍ଷ ପୂରଣ ହୋଇଛି। ସେଇ 48 ବର୍ଷ ପୂରଣ ହୋଇଥିବାରୁ ଆମେ ତାକୁ ଏକ ସ୍ମୃତି ଦିବସ ରୂପେ ଆଜି ପାଳନ କରିଥିଲୁ। ସକାଳୁ ସେଠି ଏକ ଗୋଟେ ସ୍ମୃତିଚାରଣ ସଭା ହୋଇଥିଲା। ସେଠି ଗାଁର ସବୁ ବୟୋଜ୍ୟେଷ୍ଠ ଲୋକମାନେ ଯୋଗଦାନ କରିଥିଲେ ଏବଂ ତାପରେ ଆମର ନ୍ୟୁ ଜେନେରେସନ୍ ୟୁଥ୍ କ୍ଲବ୍ ତରଫରୁ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରାଯାଇଛି। ସେଥିରେ ଗାଁର ସବୁ ଉଦୀୟମାନ ଯୁବକମାନେ ଆଉ ଗାଁର ଭଉଣୀମାନେ ଆସିକି ଏଠି ରକ୍ତଦାନ କରୁଛନ୍ତି। ଆମେ ଆଜ୍ଞା, ଆମ ବାପା ମା ଆଜ୍ଞା ବହୁତ ଛୋଟ ଛୋଟ ହେଇଥିଲେ। ଆମ ଜେଜେ ସେଇ ଯେଉଁ ବାତ୍ୟାରେ ବି ଇଞ୍ଜର୍ଡ ହେଇଥିଲେ। ସେ ପଞ୍ଚାୟତ ଅଫିସରେ ଯେତେବେଳେ ଥିଲେ, ତାଙ୍କ ମୁଣ୍ଡ ଉପରେ ଛାତଟା ଭାଙ୍ଗି ଗଳି ପଡ଼ିଥିଲା। ସେ ପୋତି ହେଇଥିଲେ। ଯାହା ହଉ, ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଥିଲେ। ଆମେ ଯେତେବେଳେ ଆମ ଗୁରୁଜନମାନଙ୍କ ପାଖରୁ ଏଇ କଥାଟା ଶୁଣୁ, ଏ ବାତ୍ୟା ବିଷୟରେ, ଆମ ରୁମମୂଳ ଛିଡ଼ା ହେଇ ପଡ଼େ। ଏତେ ଭୟ ଲାଗେ ଆମକୁ। ଆଜି ଯଦି ଆମେ କୋଉଠି ସୁନାମି ଦେଖୁଛନ୍ତି, କୋଉଠି ଭୂମିକମ୍ପ ଦେଖୁଛନ୍ତି, ଆମକୁ ଡର ଲାଗୁଛି, ତାହେଲେ ସେତେବେଳର ଦୃଶ୍ୟ କ'ଣ ହେଇଥିବ? ସେତେବେଳେ ତ ଏତେ ସୋସିଆଲ ମିଡ଼ିଆର ବ୍ୟବହାର କେହି ଜାଣିନଥିଲେ। ଏତେ ଆମର ମିଡ଼ିଆ ଭାଇମାନେ ବି ଏତେ ଯେତେବେଳେ ଇଏ ନଥିଲେ, କ୍ୟାମେରାର ବି ଏତେ ଉପଯୋଗ ଯେତେବେଳେ କେହି କରୁନଥିଲେ। ତଥାପି ସେତେବେଳର ଦୃଶ୍ୟ ଦେଖିଲା ବେଳକୁ ଆଜି ବି ଆମକୁ ଭୟ ଲାଗୁଛି। ଯାହା ହଉ, ସେଇ ସମୟରୁ ବହୁତ ଲୋକ ବଞ୍ଚିକି ଆଜି ଆମ ସହିତ ଅଛନ୍ତି। ତାଙ୍କୁ ଆଜି ଆମେ ଆମ ମଞ୍ଚରେ ସମ୍ମାନିତ କରିଥିଲୁ ଏବଂ ବହୁତ ଗାଁର ଯୁବକମାନେ ଏଥିରେ ଆମକୁ ସହଯୋଗ କରିଛନ୍ତି। ବିଶେଷ କରି ଆମର ଯେଉଁ ମାଇନିଂ ଡାଇରେକ୍ଟର ଅଛନ୍ତି ଡକ୍ଟର କାହ୍ନୁଚରଣ ଦି, ସିଏ ଆମକୁ ବହୁତ ସହଯୋଗ କରିଥିଲେ। ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଆଉ ଆମ କ୍ଲବର ସବୁ ଯୁବକମାନଙ୍କୁ ଧନ୍ୟବାଦ ଦେବି କି ସମସ୍ତେ ଆମକୁ ଏଇ ଯେଉଁ କାମରେ ସହଯୋଗ କରୁଛନ୍ତି ଏବଂ ସବୁ ଯୁବକମାନେ ଆସିକି ରକ୍ତଦାନ କରିଛନ୍ତି। ଆଉ ଆପଣଙ୍କ ମାଧ୍ୟମରେ ଖାଲି ଗୋଟିଏ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ, ଏ ଗ୍ରୀଷ୍ମ ଋତୁରେ ସବୁଠି ଯଦି ଗୋଟେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହୁଅନ୍ତା, ତାହେଲେ ବୋଧେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ରକ୍ତ ଅଭାବଟା ଦୂର ହୋଇପାରନ୍ତା। ଯେପରି ଆମ ଗାଁରେ ଆମେ ପ୍ରତିବର୍ଷ ଦୁଇରୁ ତିନୋଟି କ୍ୟାମ୍ପ କରୁ, ଯଦି ସବୁ ଗାଁରେ ଏଇଭଳିଆ ହେଇପାରିବ, ତାହେଲେ ବହୁତ ଭଲ ହୁଅନ୍ତା।